ଗିରଫ ହେଲେ ଚତୁର ବାପ ପୁଅ ଅଭୟକାନ୍ତ ଓ ଆକାଶ ଦୁଇଙ୍କୁ ଗିରଫ କରି ଭିଜିଲାନ୍ସ ଫୋର୍ସ ଚାଲାଣ କରିଛି। 150 ଅଫିସରଙ୍କ ମାରାଥନ ରେଡ୍ ପରେ ଭିଜିଲାନ୍ସ ନେଇଛି ବଡ଼ ଆକ୍ସନ। ଲମ୍ବା ସମୟ ଧରି ଜେରା ଓ ଡାକ୍ତରୀ ପରୀକ୍ଷା ପରେ ଦୁଇଜଣ ଗିରଫ ହୋଇଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ବାପ ପୁଅଙ୍କୁ ରିମାଣ୍ଡରେ ନେଇପାରେ ଏବଂ ବନୀକରଣ କାର୍ଯ୍ୟରେ ବଡ଼ ସ୍କାନର ହେବ ଖୁଲାସା। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଠକେଇର ଗୁମର ଧୀରେ ଧୀରେ ଫିଟୁଛି। ଯେତେ ଖୋଳତାଡ଼ କରାଯାଉଛି ସେତେ ସେତେ ଧନର ପରିମାଣ ବଢ଼ି ବଢ଼ି ଚାଲିଛି। ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଅଭୟକାନ୍ତଙ୍କ ଘରେ ରେଡ୍ ହେବା ପରେ ବାପ ପୁଅଙ୍କୁ ଜେରା କରାଯାଇଥିଲା। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ବି ଭିଜିଲାନ୍ସ ପଞ୍ଝାକୁ ଆସିଛନ୍ତି। ବହୁ ବେନାମୀ ସମ୍ପତ୍ତି ସହ ଅନୈତିକ କାର୍ଯ୍ୟରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ପାଠକଙ୍କର ପ୍ରାୟ 9 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ତଥ୍ୟ ସାମ୍ନାକୁ ଆସିଛି। ଏକକାଳୀନ 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭୁବନେଶ୍ୱର 5ଟି ଏବଂ ମୁମ୍ବାଇ ଓ ପୁନେର 7ଟି ସ୍ଥାନରେ ରେଡ୍ କରାଯାଇଥିଲା। ଗ୍ୟାରେଜ୍ ଖୋଲିବା ପରେ ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ି ସାମ୍ନାକୁ ଆସିବା ସହ ଆଲିସାନ୍ ଫ୍ଲାଟ୍ ସମ୍ପର୍କରେ ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଏମିତିକି ବାପ ପୁଅ ଦୁହେଁ ବର୍ଷରେ ବହୁତ ଥର ବିଦେଶକୁ ବୁଲିବାକୁ ଯାଉଥିଲେ। ଉଭୟଙ୍କ ବିଦେଶ ଭ୍ରମଣର ଚିଠା ଭିଜିଲାନ୍ସ ହାତରେ ଲାଗିଛି। ମାଲେସିଆ, ହଂକଂ, ମାଲଦ୍ୱୀପ, ଦୁବାଇ ସହ ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ, ପ୍ୟାରିସରେ ଦୁହେଁ ମୌଜ ମଜଲିସ୍ କରିଛନ୍ତି। ବାପ ଭଳି ପୁଅ ବି ବିଳାସମୟ ଜୀବନ ବିତାଉଥିଲେ। ଆକାଶ ବିଦେଶକୁ କେବେ ବି ଏକା ବୁଲିବାକୁ ଯାଉନଥିଲେ। କେତେବେଳେ ସାଙ୍ଗମାନଙ୍କ ସହିତ ତ ଆଉ କେତେବେଳେ ନିଜ ପ୍ରେମିକାଙ୍କ ସହ ବାହାରକୁ ଯାଉଥିଲେ ଆକାଶ। ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଭିଜିଲାନ୍ସର ଅଫିସରମାନେ ଆକାଶକୁ ପୁନେରୁ ଧରି ପହଞ୍ଚିଥିଲେ ତାଙ୍କ ସହ ଜଣେ ଝିଅ ବି ଥିବା ଜଣାପଡ଼ିଥିଲା। ଏବେ ସେ ଝିଅଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସେ ଆକାଶଙ୍କ ପ୍ରେମିକା ହୋଇଥିବା ବେଳେ ଜଣେ ଆଗଧାଡ଼ିର ବିଧାୟକଙ୍କ ଝିଅ ବୋଲି ଜଣାପଡ଼ିଛି। ତେବେ କିଏ ସେଇ ବିଧାୟକ, ତାଙ୍କ ଝିଅ ସହ ଆକାଶର କ'ଣ ସମ୍ପର୍କ, ଦେଖନ୍ତୁ ଭଲ ଭାବରେ ଏହି ଭିଜୁଆଲଟିକୁ। ଇଏ ହେଉଛନ୍ତି ବ୍ରହ୍ମପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସୁକନ୍ୟା ଶ୍ରୁତି ପାଣିଗ୍ରାହୀ। ଆକାଶ ଓ ଶ୍ରୁତି ଉଭୟ ପରସ୍ପରକୁ ଭଲ ପାଉଥିବା ବେଳେ ଆସନ୍ତା ଡିସେମ୍ବର ମାସରେ ଦୁହିଁଙ୍କର ବିବାହ ହେବ ବୋଲି ସ୍ଥିର ହୋଇଛି। ରାଜସ୍ଥାନ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ ନାମକ ବିଳାସପୁର ରିସୋର୍ଟକୁ ଏ ଦୁହିଁଙ୍କ ବିବାହ ପାଇଁ ବୁକ୍ ବି କରାଯାଇଛି। ସେଠାରେ ଉଭୟଙ୍କ ଡେଷ୍ଟିନେସନ୍ ୱେଡିଂ ହେବା ପାଇଁ ଆଗାମୀ 20 ଲକ୍ଷ ଟଙ୍କା ପୈଠ ବି କରାଯାଇଛି। ଏଠାରେ ପ୍ରଶ୍ନ ଉଠିଛି କି ଶ୍ରୁତି ଏବଂ ତାଙ୍କ ବାପା ପ୍ରଦୀପ ପାଣିଗ୍ରାହୀ ଭିଜିଲାନ୍ସ ସ୍କାନରକୁ ଆସିବେ କି, ଏମାନଙ୍କୁ ବି ଜେରା କରାଯିବ କି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।